ସିରିଏଲ୍ ଦୁନିଆର ସବୁ ଟିଟ୍ବିଟ୍ ଖବର ଆପଣମାନେ ଜାଣିପାରୁଛନ୍ତି ତରଙ୍ଗ ପର୍ଦ୍ଦା ପଛର କାହାଣୀରେ। ସିରିଏଲ୍ ଦୁର୍ଗାରେ ଲିସା ଦୁର୍ଗାଙ୍କୁ ମୂର୍ତ୍ତି ଭିତରେ ବନ୍ଦ କରି ରଖିଛନ୍ତି। ଘର ଲୋକେ ଦୁର୍ଗାଙ୍କୁ ସବୁଆଡ଼େ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଲିସା ତାନ୍ତ୍ରିକ ବାବାଙ୍କ କଥା ଅନୁସାରେ ରୁଦ୍ରଙ୍କୁ ପିଶାଚ ଦେବତାଙ୍କ ପାଖରେ ବଳିଦେବେ। ପୁଣି ତାରା ତାରିଣୀ ସିରିଏଲ୍ରେ ରୂପମ ଆଉ ତାରିଣୀଙ୍କ ଭିତରେ ରୋମାନ୍ସ ଆରମ୍ଭ ହୋଇଗଲାଣି। ତାରା ଆଉ ତାରିଣୀଙ୍କ ଅସଲ କଥା ଘର ଲୋକଙ୍କୁ ଅଛପା ଅଛି। ରୂପମ ସବୁବେଳେ ନିଜ ପତ୍ନୀଙ୍କ ସାଥ ଦେଉଛନ୍ତି। ଏହା ସହିତ ରାଣୀ ସିରିଏଲ୍ରେ ଅନୁଙ୍କ ଭଲ ପାଇବାରେ ପୁରା ପାଗଳ ହୋଇଯାଇଛନ୍ତି ଅଭୟ। ଅଭୟ ଅନୁଙ୍କ ଘରକୁ ଆସିଯାଇଛନ୍ତି ଆଉ ଠିକ୍ ସେତିକି ବେଳେ ରାଣୀ ଆସିଯାଉଛନ୍ତି। ଭିୟର୍ସ, ଏସବୁ ନୂଆ କଥା ଆଉ ଷ୍ଟାର୍ଙ୍କ ପର୍ସନାଲ୍ ଲାଇଫ୍ର ହଟ୍ ଆଣ୍ଡ ହାପନିଂ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର। ତାରା ତାରିଣୀ ସିରିଏଲ୍ରେ ରୂପମ ଆଉ ତାରିଣୀଙ୍କ ରୋମାନ୍ସ। ରୂପମ ଘରକୁ ପୁରା ଗୋଲାପ ଫୁଲରେ ସଜାଇଛନ୍ତି କେବଳ ନିଜ ପ୍ରିୟତମା ସ୍ତ୍ରୀକୁ ବୁଝାଇବା ପାଇଁ। ଦେଖନ୍ତୁ ଏହି ଷ୍ଟୋରିରେ ନାୟକ ନାୟିକାଙ୍କ ରୋମାନ୍ସ। ସବୁକିଛି ତୋର ଯୋଜନା ଅନୁସାରେ ଚାଲିଛି ନାଇଁ, ତୁ ମତେ ଆସିକି ଭୁଲ ମାଗୁଛୁ ମାନେ ଏଇଟା କରିବା ପାଇଁ ଆଗରୁ ଯୋଜନା କରିଥିଲୁ। ସିରିଏଲ୍ ତାରା ତାରିଣୀରେ ଏବେ ତାରିଣୀଙ୍କୁ ନେଇ ଟେନସନରେ ପଡ଼ିଯାଇଛନ୍ତି ଶାଶୁମା, ଆଉ ଏହି ଟେନସନକୁ ଟିକେ କମେଇବା ପାଇଁ ରୂପମ ତାରିଣୀଙ୍କ ପାଖକୁ ଆସିଛନ୍ତି। ଆଉ ତାଙ୍କୁ ବୁଝାଇବା ପାଇଁ ନିଜ ବେଡରୁମକୁ ଗୋଲାପ ଫୁଲରେ ସଜାଇବା ସହ ତାରିଣୀଙ୍କ ସହ ରୋମାନ୍ସ ମଧ୍ୟ କରୁଛନ୍ତି। ଆଜି ମୁଁ ବହୁତ ଖୁସି କାରଣ ମୁଁ ତୁମକୁ ସ୍ତ୍ରୀ ହିସାବରେ ପାଇଛି, ଆଉ ଏ ଖୁସିକି ମୁଁ ସେଲିବ୍ରେଟ୍ କରିବାକୁ ଚାହେଁ। ସାରା ରାତି ମୁଁ ତୁମକୁ ଭାବବନ୍ଧନ ଭିତରେ ରଖିବାକୁ ଚାହେଁ। ଅବଶ୍ୟ ଏମିତି କରିବାରେ ମୋତେ କେହି ମନା କରିପାରିବେନି କାରଣ ମୁଁ ତୁମର ଅଫିସିଆଲି ହଜବେଣ୍ଡ। ସିନ୍କୁ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ କ'ଣ କରିଥିଲେ ଶୁଣନ୍ତୁ। ଆଜି ନୂଆ ରହିଛି କ'ଣ, ଗୋଟେ ଫୋର୍ଟନାଇଟ୍ର ସିକ୍ୱେନ୍ସ ଆଡ଼କୁ ଯାଉଛୁ କିନ୍ତୁ ଫୋର୍ଟନାଇଟ୍ ନୁହେଁ, କିଛି ଫୁଲ ଗୋଲାପ ଫୁଲ ଆଉ କିଛି ଚେଷ୍ଟା କରୁଛୁ ସମଥିଙ୍ଗ ନୂଆ ଇନ୍ଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବାକୁ ଗୀତ ଭିତରେ ବି ସିନ୍ରେ ସର୍ଟରେ କମ୍ପୋଜିସନ୍ରେ ବି ସେଇଭଳିଆ ନେଉଛୁ। ତମେ ବି ଦେଖିଥିବ ବୋଧେ ଏଇଠି ଥିଲ, ଗୋଟେ ସର୍ଟ ନେବା ପାଇଁ କ୍ୟାମେରାମ୍ୟାନ୍ ଆଉ ଜଣଙ୍କ କାନ୍ଧ ଉପରେ ବସିଥିଲା। ଭିୟର୍ସ, ସର୍ଟ ଦେବା ସମୟରେ ସିରିଏସ୍ ଥିବା ତାରିଣୀ ସର୍ଟ ସରିବା ମାତ୍ରେ ମଜାମସ୍ତି ଆରମ୍ଭ କରିଦେଉଥିଲେ। ରୋମାଣ୍ଟିକ୍ ଗୀତଟିରେ ଷ୍ଟେପ୍ ଶିଖାଉଥିବା କୋରିଓଗ୍ରାଫରଙ୍କ ପ୍ରତିଟି ଷ୍ଟେପ୍କୁ ଖୁବ୍ ସୁନ୍ଦର ଭାବେ ଶିଖୁଥିଲେ ଏହି ଦୁଇ ଟେଲିଷ୍ଟ। ଗଲା